ନମସ୍କାର, ହେଲ୍ଥ ଟିଭି କୁ ସ୍ୱାଗତ। ଆଜିକାଲି କେଶ ଝଡ଼ିବା ଏକ ଜଟିଳ ସମସ୍ୟା ଅଟେ। ଏହାର ଅନେକ କାରଣ ଥାଇପାରେ। ଉଦାହରଣ ସ୍ୱରୂପ, ପୁଷ୍ଟିକର ଅଭାବ, ହରମୋନ ସମସ୍ୟା, ତ୍ୱଚା ରୋଗ, ଜେନେଟିକ୍ସ, କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟା, ଗର୍ଭଧାରଣ, ଅତ୍ୟଧିକ ଚାପ ଏବଂ କିଛି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା। ଆସନ୍ତୁ, ଏହି ବିଷୟରେ ଜଣାଶୁଣା ଚର୍ମ ବିଶେଷଜ୍ଞ ଡକ୍ଟର ଗୌତମ ଠାରୁ କିଛି ମୂଲ୍ୟବାନ ଟିପ୍ସ ବିଷୟରେ ଆଲୋଚନା କରିବା। ଭିଡିଓଟି ଅତ୍ୟନ୍ତ ସୂଚନାପୂର୍ଣ୍ଣ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ଜାରି ରଖନ୍ତୁ। ସାଧାରଣ କାରଣଗୁଡ଼ିକ ହେଉଛି: ସଂଖ୍ୟା 1, ପୁଷ୍ଟିକର ଅଭାବ। ଭିଟାମିନ୍ ଏ, ଡି, ଇ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱର ଅଭାବ କେଶ ଝଡ଼ିବାରେ ଲାଗିଥାଏ। ସଂଖ୍ୟା 2, ହରମୋନ ସମସ୍ୟା। ହର୍ମୋନାଲ ଅସନ୍ତୁଳନ, ଯେପରିକି ଇଷ୍ଟ୍ରୋଜେନରେ ପରିବର୍ତ୍ତନ, ସାଧାରଣତଃ ଗର୍ଭାବସ୍ଥାରେ, କିମ୍ବା ଜନ୍ମ ନିୟନ୍ତ୍ରଣ ବଟିକା କିମ୍ବା ପ୍ରସବ ପରେ କେଶ ଝଡ଼ିବାରେ ଲାଗିଥାଏ। ସଂଖ୍ୟା କିମ୍ବା ପ୍ରତୀକ ସହିତ ଅକ୍ଷର ମଧ୍ୟ ବ୍ୟବହାର କରି। ସଂଖ୍ୟା 4, ବଂଶାନୁକ୍ରମିକ କାରଣ। ଅନେକ କ୍ଷେତ୍ରରେ କେଶ ଝଡ଼ିବା ଜେନେଟିକ୍ କିମ୍ବା ବଂଶଗତ ଅଟେ। ସଂଖ୍ୟା 5, କେମୋଥେରାପି। ପ୍ରାୟତଃ ଦେଖାଯାଏ ଯେ କେମୋଥେରାପି କେଶ ଝଡ଼ିବାରେ ଲାଗିପାରେ। ସଂଖ୍ୟା 6, ଚାପ। କେଶ ଝଡ଼ିବାର ଏକ ମୁଖ୍ୟ କାରଣ ହେଉଛି ଚାପ। ଏହା କେଶ ଝଡ଼ିବାରେ ଲାଗିପାରେ। ସଂଖ୍ୟା 7, ଶେଷ କାରଣ, ପ୍ରସାଧନ ସାମଗ୍ରୀର ଅତ୍ୟଧିକ ବ୍ୟବହାର। ହେୟାର ଡ୍ରାୟର କିମ୍ବା ରଙ୍ଗୀନ ଦ୍ରବ୍ୟର ଅତ୍ୟଧିକ ବ୍ୟବହାର, କେଶ ସିଧା କରିବା କିମ୍ବା କ୍ରମାଗତ ରିବଣ୍ଡିଂ କେଶ ଝଡ଼ିବାର ହାର ବଢ଼ାଏ। ତେଣୁ ଏହି ସମସ୍ୟାରୁ ଦୂରେଇ ରହିବା ଉଚିତ ଏବଂ ଯଦି ଆବଶ୍ୟକ ହୁଏ, ତେବେ ଚର୍ମ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ନିଜେ ଔଷଧ ସେବନ କରନ୍ତୁ ନାହିଁ। ସଠିକ ନିରାକରଣ ଏବଂ ଉପଯୁକ୍ତ ଚିକିତ୍ସା ଦ୍ୱାରା ଏହି ସବୁ ସମସ୍ୟା ଭଲ ହୋଇପାରିବ। ତେଣୁ ତାହା ଆଜି ପାଇଁ। ମୁଁ ପରବର୍ତ୍ତୀ ଭିଡିଓ ସହିତ ଫେରିବି। ଭଲ ରୁହ। ନମସ୍କାର।